Focus on Nation. ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ୍ ଗ୍ରହଣ ପାଇଁ ନାମାଙ୍କନ ଦାଖଲର ଶେଷ ଦିବସରେ ଦୁଇ ପ୍ରମୁଖ ଦଳ ବିଜେଡ଼ି ଓ ବିଜେପିର ସାଂସଦ ପ୍ରାର୍ଥୀଙ୍କ ସମେତ ସମସ୍ତ ବିଧାୟକ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବିଜେଡ଼ି ଦଳ ତରଫରୁ ସାଂସଦ ପ୍ରାର୍ଥୀ ଭାବେ ମନ୍ତ୍ରୀ ରମେଶ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡ଼ି ତ୍ୟାଗ କରି ବିଜେପିରେ ସାମିଲ ହୋଇଥିବା ସାଂସଦ ବଳଭଦ୍ର ମାଝୀ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡ଼ି ଦଳ ତରଫରୁ ନବରଙ୍ଗପୁର ବିଧାନସଭା ଆସନ ପାଇଁ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାନସଭା କ୍ଷେତ୍ର ପାଇଁ ମନୋହରୀ ରାନ୍ଧାରି, ଉମରକୋଟ ବିଧାନସଭା କ୍ଷେତ୍ର ପାଇଁ ସୁବାସ ଗଣ୍ଡ ଓ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରକାଶ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ଦଳ ପକ୍ଷରୁ ନବରଙ୍ଗପୁର ବିଧାନସଭା ଆସନ ପାଇଁ ଗୌରୀ ମାଝୀ, ଡାବୁଗାଁ ବିଧାନସଭା କ୍ଷେତ୍ର ପାଇଁ ପଦ୍ମନ ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ନିତ୍ୟାନନ୍ଦ ଗଣ୍ଡ ଓ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉମରକୋଟ ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସର ଯଶୋଦାରାଣୀ ଗଣ୍ଡ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ବିଏସ୍ପି ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ଚନ୍ଦ୍ରଧୌଜ ମାଝୀ, ଡାବୁଗାଁ ବିଧାୟକ ଭାବେ ପ୍ରଭୁ ସିଂ ମାଝୀ, ଉମରକୋଟରୁ ଜୟପ୍ରକାଶ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ସୁଦୂର ଭାତ୍ରା, ନବରଙ୍ଗପୁରରୁ ଜେପି ଜେଏଡ୍ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ସୁନୀଲ କୁମାର ଦୁଃଖୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as by Fon News and please subscribe our channel.